ଆଜିର ଅନଲାଇନ୍ ବିଜ୍ଞାନ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ପୂର୍ବ କାଳାଂଶରେ ଆମେ ବାୟୁର କାଳାଂଶ ଗୁଡ଼ିକ ଦେଖିଛେ, ବାୟୁର ବିଷୟ ଆଲୋଚନା ଆମେ କରିଥିଲେ। ବାୟୁରେ କ'ଣ କ'ଣ ଅଛି, ଗ୍ୟାସ୍ ଅଛି, ଯେମିତିକି ଆମେ ମୁଖ୍ୟତଃ ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନର ବ୍ୟବହାର ବିଷୟରେ ଜାଣିଥିଲେ। ତ ଆଜି ଆମେ ତା'ର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, ଦେଖିବା। ପ୍ରଶ୍ନ କ, ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ ଡ୍ୟାସ୍ ଥଳି ନେଇ ସମୁଦ୍ର ଭିତରକୁ ଯାଆନ୍ତି। ତାହେଲେ ଅପସନ୍ ଅଛି ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ତ ଏଥିରୁ କେଉଁଠି ଠିକ୍ ହେବ? ଅମ୍ଳଜାନ। ସାଙ୍ଗରେ ସେମାନେ ଅମ୍ଳଜାନ ଥଳି ନେଇକି ସମୁଦ୍ର ଭିତରକୁ ଯାଆନ୍ତି। ସେମିତି ପ୍ରଶ୍ନ ଖ ଦେଖିବା, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ ଅଛି, ଡ୍ୟାସ୍ ଭାଗ। ତ ଅପସନ୍ ଅଛି 31, 21 ଆଉ 41। ତ ଆମେ ଜାଣିଛେ 21 ଭାଗ ଅମ୍ଳଜାନ ବାୟୁରେ ଅଛି, ଶତକଡ଼ା 21 ଭାଗ। ତ ପ୍ରଶ୍ନ ଗ ଦେଖିବା, କାଠ ଜଳିଲେ ସେଥିରୁ ଡ୍ୟାସ୍ ଗ୍ୟାସ୍ ବାହାରେ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। କେଉଁ ଗ୍ୟାସ୍ ବାହାରେ? ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ସେମିତି ଦେଖିବା ପ୍ରଶ୍ନ ଘ, କାଠ ଜଳିବାରେ ବାୟୁରୁ ଡ୍ୟାସ୍ ଗ୍ୟାସ୍ ସହାୟକ ହୁଏ, ଅମ୍ଳଜାନ, ଯବକ୍ଷାରଜାନ ଆଉ ଅଙ୍ଗାରକାମ୍ଳ, ତିନିଟା ଦେଇଛି ଅପସନ୍। ତ ଜଳିବାରେ ସାହାଯ୍ୟ କିଏ କରୁଛି? ଅମ୍ଳଜାନ। ତାହେଲେ କାଠ ଜଳିବାରେ ବାୟୁର ଅମ୍ଳଜାନ ଗ୍ୟାସ୍ ସହାୟକ ହୁଏ। ଏବେ ଦେଖିବା 2 ନମ୍ବର ପ୍ରଶ୍ନ, ଅମ୍ଳଜାନର ଦୁଇଟି ବ୍ୟବହାର ଲେଖ। ଅମ୍ଳଜାନର ଦୁଇଟି ବ୍ୟବହାର, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟାରେ ଅମ୍ଳଜାନ ମଧ୍ୟ ବ୍ୟବହୃତ ହୋଇଥାଏ। ସେମିତି ଆମେ ଆଉ ଲେଖିପାରିବା ଯେ ଉଚ୍ଚ ପର୍ବତାରୋହୀମାନେ ସାଙ୍ଗରେ ଅମ୍ଳଜାନ ଥଳି ନେଇକି ଯାଆନ୍ତି, ଆଉ ସମୁଦ୍ର ବୁଡ଼ାଳିମାନେ ମଧ୍ୟ ଅମ୍ଳଜାନ ଥଳି ନେଇକି ଯାଆନ୍ତି। ତ ଆମେ ୟା ଭିତରୁ ଦୁଇଟି ଲେଖିବା। ତେବେ ଦେଖିବା 3 ନମ୍ବର ପ୍ରଶ୍ନ କ ଦେଇଛି, ଘରର ଝରକା କବାଟ ବନ୍ଦ କରି ଅଧିକ ଲୋକ ବହୁତ ସମୟ ଧରି ରହିଲେ କାହିଁକି ଅସ୍ୱସ୍ତି ଲାଗେ ବା ଅଣନିଶ୍ୱାସୀ କାହିଁକି ଲାଗେ? କାହିଁକି ଲାଗେ? କାରଣ ଘରେ ଝରକା କବାଟ ବନ୍ଦ କରି ରଖିଲେ ବାୟୁ ଚଳାଚଳ ବାଧାପ୍ରାପ୍ତ ହେବ। ଏଥିରେ ଅଧିକ ଲୋକ ରହିଲେ ପୁଣି ଶ୍ୱାସକ୍ରିୟାରେ ଅମ୍ଳଜାନ ପରିମାଣ କମିଯାଇକି ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିଯିବ। ତେଣୁ ଶ୍ୱାସକ୍ରିୟା ପାଇଁ ଯଥେଷ୍ଟ ଅମ୍ଳଜାନ ମିଳିବ ନାହିଁ, ତେଣୁ ଆମକୁ ଅଣନିଶ୍ୱାସୀ ବା ଅସ୍ୱସ୍ତି ଲାଗେ। ତ ପ୍ରଶ୍ନ ଖ ଦେଖିବା, ବର୍ଷା ଦିନେ ଓଦା ଲୁଗା କାହିଁକି ଶୁଖେ ନାହିଁ ବା ଶୀଘ୍ର ଶୁଖେ ନାହିଁ? କାହିଁକି ଶୁଖେ ନାହିଁ? କାହିଁକିନା ବର୍ଷା ଦିନେ ବାୟୁରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ, ତେଣୁ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ତ ଆମେ କ'ଣ ଜାଣିଲେ ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବର୍ଷା ଦିନେ ଅଧିକା ଥାଏ, ତେଣୁ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ସେମିତି ଦେଖିବା ପ୍ରଶ୍ନ ଗ, ଫୁଟବଲକୁ କାହିଁକି ସହଜରେ ଚାପି ହୁଏ ନାହିଁ? କାହିଁକି? କାହିଁକିନା ଫୁଟବଲ ଭିତରେ କ'ଣ ଅଛି? ବାୟୁ ଅଛି। ତାହେଲେ ଫୁଟବଲ ଭିତରେ ବାୟୁ ଅଛି, ଏହା ଫୁଟବଲ ଭିତର ପଟ କାନ୍ଥକୁ ଠେଲି ଧରେ, ତେଣୁ ଫୁଟବଲକୁ ସହଜରେ ଚାପି ହୁଏ ନାହିଁ। ଏବେ ଦେଖିବା 4 ନମ୍ବର, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ନଥିଲେ କ'ଣ ହୁଅନ୍ତା? କ'ଣ ହୁଅନ୍ତା? ଯେଉଁ ନିଆଁ ଲାଗୁଛି ସେ ନିଆଁକୁ ଆମେ ଆୟତ୍ତ କରିପାରନ୍ତେ ନାହିଁ। ଆମେ ଜାଣିଛେ ଯେ ଅଙ୍ଗାରକାମ୍ଳ ଗ୍ୟାସ୍କୁ ନିଆଁ ଲିଭା କାର୍ଯ୍ୟରେ ବ୍ୟବହାର ହେଉଛି, ଆଉ ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ ମଧ୍ୟ ବ୍ୟବହାର କରାଯାଉଛି, ଆଉ ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତି କରିବାରେ ବ୍ୟବହାର ମଧ୍ୟ କରୁଛନ୍ତି। ତେଣୁ ବାୟୁରେ ଯଦି ଅଙ୍ଗାରକାମ୍ଳ ନଥିବ ତାହେଲେ ନିଆଁକୁ ଆମେ ଆୟତ୍ତ କରିପାରନ୍ତେ ନାହିଁ, ଥଣ୍ଡା ପାନୀୟ ପ୍ରସ୍ତୁତ କରିପାରନ୍ତେ ନାହିଁ, ଆଉ ସବୁଜ ଉଦ୍ଭିଦମାନେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିପାରନ୍ତେ ନାହିଁ। କାହିଁକିନା ଅମ୍ଳଜାନ ଆମର ଜଳିବାରେ ସାହାଯ୍ୟ କରୁଛି, କିନ୍ତୁ ଅଙ୍ଗାରକାମ୍ଳ ଆମର କ'ଣ କରୁଛି? ନିଆଁକୁ ଲିଭେଇବା କାର୍ଯ୍ୟରେ ସାହାଯ୍ୟ କରୁଛି। ଆଚ୍ଛା ଦେଖିବା 5 ନମ୍ବର, ଚିତ୍ର କରି ବାୟୁରେ ଯବକ୍ଷାରଜାନର ପରିମାଣକୁ ସୂଚିତ କର। ତ ଆମେ ଚିତ୍ରଟି ଦେଖିନେବା। ତ ଏ ବହିରେ ଅଛି, ଦେଖିବା ଏ ବହିରେ ଯେ ଚିତ୍ରଟି ଅଛି, ଏଇ ଚିତ୍ରଟିକୁ ନିଜ ଖାତାରେ ବନେଇବା, ତିଆରି କରିବା। ତ ଦେଖିବା ଅମ୍ଳଜାନ ଆଉ ଧୂଳିକଣା, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ ଏମାନଙ୍କର ବି ଦେଇଦେଇଛି 1%, ଅମ୍ଳଜାନ 21%, ଆଉ ଯବକ୍ଷାରଜାନ ଆମର ଅଛି କେତେ? 78%। ତାହେଲେ ଏଇଭଳି ଚିତ୍ର କରିକି ଯବକ୍ଷାରଜାନର ଉପସ୍ଥିତିକୁ ଜଣେଇବା। ଏବେ ଦେଖିବା 6 ନମ୍ବର, ବାୟୁ ସ୍ଥାନ ଅଧିକାର କରେ, ଏହା ଜାଣିବା ପାଇଁ ତୁମେ ପରୀକ୍ଷାଟିଏ କର। ବାୟୁ ସ୍ଥାନ ଅଧିକାର କରେ, ଆମେ ଗୋଟେ କରିବା। ଦେଇଛି କ'ଣ, ଗୋଟେ ଖାଲି ବୋତଲ ମଧ୍ୟରେ ଯେତେବେଳେ ଆମେ ତାକୁ ମୁହାଁ କରିକି ପାଣି ପୁରଉଛେ, ତାହେଲେ ତା ଭିତରେ କ'ଣ ଫୋଟକା ହେଇକି ବାୟୁ ଗୁଡ଼ା ଉପରକୁ ବାହାରି ଆସୁଛି ନା ନାହିଁ? ତାହେଲେ ସେତେବେଳେ କ'ଣ ବୋତଲଟି ଖାଲି ଥିଲା ମାନେ ବୋତଲ ଭିତରେ ବାୟୁ ପୂର୍ଣ୍ଣ ହେଇକି ଥାଏ। ତ ଆମେ ପରୀକ୍ଷା କରିବା, ଯଦି ବାୟୁ ସ୍ଥାନ ଅଧିକାର କରେ, ପରୀକ୍ଷା ଟିକେ ଯଦି କରିବା, ତାହେଲେ ଗୋଟେ ବୋତଲଟେ ନେବା, ପ୍ଲାଷ୍ଟିକ୍ ବୋତଲ ହେଉ କି କାଚ ବୋତଲଟେ ନେବା। ଗୋଟେ ବଡ଼ ବାଲ୍ଟିରେ ପାଣି ଭର୍ତ୍ତି କରିକି ଆଣିବା। ଯଦି ବୋତଲକୁ ଆମେ ଟିକେ ଢଳେଇକି ବୁଡ଼େଇବା, ଦେଖିବା ବାୟୁ ସବୁ ଫୋଟକା ଭାବରେ ବାହାରି ଆସିବ ଏବଂ ସେ ସ୍ଥାନ ଅଧିକାର କରିବା ପାଇଁ ପାଣି ବୋତଲ ଭିତରେ ପଶିଗଲା। ବୁଝିପାରିଲେ ସମସ୍ତେ? ଆମେ ଯେତେବେଳେ ସିଧା ବୋତଲଟାକୁ ବୁଡ଼ଉଥିଲେ, ସେତେବେଳେ କ'ଣ ବୋତଲ ଭିତରେ ପାଣି ପଶି ପାରୁନଥିଲା, କାରଣ ବୋତଲ ଭିତରେ ବାୟୁ ପୂର୍ଣ୍ଣ ହେଇକି ଅଛି। ଦେଖନ୍ତୁ, ପାଣି କିଛି ପଶି ନାହିଁ। ପାଣି ବୋତଲ ଭିତରକୁ ପଶିବା ପାଇଁ ସ୍ଥାନ ପାଇ ପାରୁନାହିଁ। କିନ୍ତୁ ଯଦି ବୋତଲକୁ ଆମେ ଟିକେ ଢଳେଇକି ବୁଡ଼େଇବା, ତ ବାୟୁ ଯେତେ ସବୁ ଥିଲା ଫୋଟକା ଭାବରେ ବାହାରକୁ ଆସିବ ଭାରି ଏବଂ ସେ ସ୍ଥାନ ଅଧିକାର କରିବା ପାଇଁ ପାଣି ବୋତଲ ଭିତରେ ପଶିଯାଇଛି ଏବେ। ତାହେଲେ ବୋତଲଟି ଆମକୁ ଖାଲି ଦେଖାଯାଉଥିଲେ ମଧ୍ୟ ତାହା ଖାଲି ନଥିଲା, ସେଥିରେ ବାୟୁ ପୂର୍ଣ୍ଣ ହେଇକି ଥିଲା। ଆମେ ଯେତେବେଳେ ବୋତଲଟିକୁ ଢଳେଇଲେ, ବୋତଲ ଭିତରୁ ବାୟୁ ଫୋଟକା ଆକାରରେ ବାହାରି ଆସିଲା ଏବଂ ଜଳ ଏହାର ସ୍ଥାନ ନେଲା। ଏବେ ଦେଖିବା 7 ନମ୍ବର। ଗୋଟେ ଗ୍ଲାସ୍ ଚିତ୍ର ଆଙ୍କ, ସେଥିରେ ବାୟୁ କେତେ ପର୍ଯ୍ୟନ୍ତ ଅଛି ଗାର ଟାଣି ଦର୍ଶାଅ। ଆମେ ଗୋଟେ ଗ୍ଲାସ୍ ଚିତ୍ର ଆଙ୍କିଲେ, ତାହେଲେ ସେଥିରେ କ'ଣ ବାୟୁ ସମ୍ପୂର୍ଣ୍ଣ ଥିବ, କାହିଁକିନା ଖାଲି ଗ୍ଲାସ୍। ଏହିପରି ଆମେ ଗୋଟେ ଗ୍ଲାସ୍ ଚିତ୍ର ଆଙ୍କିବା। କାହିଁ ବାୟୁ କ'ଣ ଗ୍ଲାସ୍ରେ ବାୟୁ ଫୁଲ୍ ଅଛି। 8 ନମ୍ବର ଦେଖିବା। ଗଛଲତାମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି କି? ଯଦି ହଁ, ତାହେଲେ ଆମେ ବୁଝେଇକି ଲେଖିବା। ତାହେଲେ ଗଛଲତାମାନେ ବାୟୁରେ ଥିବା ଅମ୍ଳଜାନ ବ୍ୟବହାର କରନ୍ତି, ହଁ। କାହିଁକି? ସବୁଜ ଉଦ୍ଭିଦମାନେ ଶ୍ୱାସକ୍ରିୟାରେ ବାୟୁରୁ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ଅଙ୍ଗାରକାମ୍ଳ ଛାଡ଼ନ୍ତି। ତାହେଲେ ସବୁଜ ଉଦ୍ଭିଦମାନେ ଶ୍ୱାସକ୍ରିୟାରେ ବାୟୁରୁ ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ଅଙ୍ଗାରକାମ୍ଳ ଛାଡ଼ନ୍ତି। ସେମିତି ଦେଖିବା ପ୍ରଶ୍ନ 9। କୋଇଲା ଖଣି ଅଞ୍ଚଳ, ବିଦ୍ୟାଳୟ ଓ ଡାକ୍ତରଖାନା ମଧ୍ୟରୁ କେଉଁ ସ୍ଥାନରେ ଅଧିକ ଧୂଳିକଣା ଦେଖିବାକୁ ପାଇବ ଓ କାହିଁକି? ବିଦ୍ୟାଳୟ, ଡାକ୍ତରଖାନା ଏଇ ଦୁଇଟି ସ୍ଥାନରେ ପ୍ରାୟତଃ ଧୂଳିକଣା ଦେଖିବାକୁ ମିଳେ ନାହିଁ, କିନ୍ତୁ କୋଇଲା ଖଣି ଅଞ୍ଚଳରେ ଅଧିକ ପରିମାଣରେ ଧୂଳିକଣା ଦେଖିବାକୁ ମିଳିବ। କାହିଁକି? କାହିଁକି ନା କୋଇଲା ଖଣି ଅଞ୍ଚଳରେ କୋଇଲା ଉତ୍ତୋଳନ ବେଳେ କୋଇଲା ଗୁଣ୍ଡ ଧୂଳି ଆକାରରେ ବାୟୁରେ ଭାସି ବୁଲେ। ଯେମିତି ଆମର ଦେଖିବା, ତାଳଚେରଠାରେ କୋଇଲା ଖଣି ଅଛି। ସେଠି ଯେତେବେଳେ କୋଇଲା ଉତ୍ତୋଳନ କରାଯାଉଛି, ସେଇ କୋଇଲା ଗୁଣ୍ଡ ଧୂଳି ଆକାରରେ ବାୟୁରେ ଭାସି ବୁଲିକି ଚାରିଆଡ଼େ ଜମା ହେଉଛି। ତାହେଲେ ସେଇଠି ଆମେ ଅଧିକା ଧୂଳିକଣା ଦେଖିବାକୁ ପାଇବା। ତ ଆଜି ଆମେ ବାୟୁର ଅଭ୍ୟାସ କାର୍ଯ୍ୟଟିକୁ ଆଲୋଚନା କଲେ। ତ ସମସ୍ତ ଶିଶୁ ବାୟୁର ଏହି ଅଭ୍ୟାସ କାର୍ଯ୍ୟଟିକୁ କରି ବିଦ୍ୟାଳୟ ଗ୍ରୁପରେ ଫଟୋ ଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।